ପିଲାମାନେ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହି ତୁମର ଯେଉଁ ସାହିତ୍ୟ ସୌରଭ ପୁସ୍ତକର ପ୍ରଥମ ପ୍ରସଙ୍ଗଟି ହେଉଛି କଳାମାଣିକ ପ୍ରସଙ୍ଗ। ଏହି କଳାମାଣିକ ପଦ୍ୟକୁ ରଚନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ ଆଜି ଆମେ ସେଇ ବିଦଗ୍ଧ କବିଙ୍କ ସମ୍ପର୍କରେ କିଛି ଜାଣିବା। ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ରୀତିଯୁଗ୍ୟ କବି। ସେ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ। ରୀତିଯୁଗ୍ୟ କାବ୍ୟ ପରମ୍ପରାରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରତିଭାଶାଳୀ ପ୍ରତିଭା ସମ୍ପନ୍ନ କବି। ବୈଷ୍ଣବୀୟ ଭକ୍ତିତତ୍ତ୍ୱ, ପ୍ରେମ ଭାବନା, କବିତ୍ୱ, ପାଣ୍ଡିତ୍ୟ ଓ ରସିକତାରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ଅନନ୍ୟ ପ୍ରତିଭା। ଅନେକ ଓଡ଼ିଆ ଭାଷା ତତ୍ତ୍ୱବିତ୍ ମାନଙ୍କ ଯୁକ୍ତି ଅନୁଯାୟୀ 1737 ମସିହାରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମରେ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1223 ସାଲ ବା 1806 ମସିହାରେ ତାଙ୍କର ମହାପ୍ରୟାଣ ଘଟିଥିଲା। ପିଲାମାନେ ଆମେ ସମସ୍ତେ ଜାଣିଛେ ଯେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ରୀତିଯୁଗ୍ୟ କବି। କିନ୍ତୁ ଏଠି ପ୍ରଶ୍ନ ଆସେ ରୀତିଯୁଗ କ'ଣ, ସେ ସମ୍ପର୍କରେ ଆମେମାନେ ସମ୍ୟକ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଆଦିକବି ଶାରଳା ଦାସଙ୍କର ମହାଭାରତ ଯେଉଁ ମହାକାବ୍ୟ ରଚନା କରିଥିଲେ ତାହା ଓଡ଼ିଆ ସାହିତ୍ୟ ଜଗତର ଏକ କଳା କୋଣାର୍କ। ଶାରଳା ଦାସଙ୍କର ମହାଭାରତ ପଞ୍ଚଶଖା ଯୁଗରୁ ବୈଷ୍ଣବୀୟ କାବ୍ୟ ସାହିତ୍ୟର ସୃଷ୍ଟି। ପଞ୍ଚଶଖା ଯୁଗରୁ କାବ୍ୟ ସାହିତ୍ୟର ସୂତ୍ରପାତ ଘଟିଥିଲା। ଏହାକୁ କାବ୍ୟ ଯୁଗ ବା ରୀତିଯୁଗ ନାମରେ ନାମିତ କରାଯାଏ। ରୀତିଯୁଗକୁ ସାଧାରଣତଃ ଭାଷାବିତ୍ ମାନେ ଆମ ଓଡ଼ିଆ ଭାଷାବିତ୍ ମାନେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ପ୍ରାକ୍ ରୀତି, ଦ୍ୱିତୀୟଟି ହେଉଛି ମଧ୍ୟ ରୀତି, ତୃତୀୟଟି ହେଉଛି ଉତ୍ତର ରୀତି ବା ରୀତି ଯୁଗ। ପ୍ରାକ୍ ରୀତି କ'ଣ ନା ପ୍ରାକ୍ ରୀତି ହେଉଛି 1550 ମସିହାରୁ 1650 ମସିହା ପର୍ଯ୍ୟନ୍ତ, ଯାହାକୁ କି ଆମେ ଉନ୍ମେଷ ପର୍ବ ବୋଲି କହିଥାଉ। ଦୁଇରେ ହେଲା ମଧ୍ୟରୀତି। ତାହେଲେ ମଧ୍ୟରୀତି ବିଷୟରେ ଆମେ ଜାଣିବା। 1950 ମସିହାରୁ 1650 ମସିହାରୁ 1750 ମସିହା ପର୍ଯ୍ୟନ୍ତ, ଯାହାକୁ କି ଆମେ ବିକାଶ ପର୍ବ ବୋଲି କହିଥାଉ। 3 ନମ୍ବର ହେଲା ଉତ୍ତର ରୀତି ବା ରୀତି ଯୁଗ। 1750 ମସିହାରୁ 1850 ମସିହା ପର୍ଯ୍ୟନ୍ତ, ଯାହାକୁ କି ଆମେ ପରିଣତି ପର୍ବ ବୋଲି କହିଥାଉ। ପିଲାମାନେ ଏଇଠି ମନେ ରଖ ଯେ ଏଇ 1750 ମସିହାରୁ 1850 ମସିହା ପର୍ଯ୍ୟନ୍ତ ଆରି ଭିତରେ ବିଦଗ୍ଧ କବି ଆମର ଅଭିମନ୍ୟୁ ସାମନ୍ତ ସିଂହାର ସେ ରଚନା କରିଥିଲେ। ତାଙ୍କର ସାହିତ୍ୟ କଳାକୃତି ରଚନା କରି ଆମ ଓଡ଼ିଆ ସାହିତ୍ୟ ଜଗତକୁ ସେ ରୁଧିମନ୍ତ କରିଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କାବ୍ୟ ସୃଷ୍ଟି ଗୁଡ଼ିକରେ ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା, ରସକଳା, ରସବତୀ, ପ୍ରେମ ଚିନ୍ତାମଣି, ପ୍ରେମ କଳ୍ପଲତା, ବାଘ ଗୀତ, ଚଢ଼େଇ ଗୀତ, ବୋଲେହିଉତି ପ୍ରଭୃତି କାବ୍ୟ କବିତାମାନ ରଚନା କରି ଓଡ଼ିଆ କାବ୍ୟ ସାହିତ୍ୟକୁ ସେ ରୁଧିମନ୍ତ କରିଛନ୍ତି। ଓଡ଼ିଆ ସାହିତ୍ୟକୁ ସରସ କରିଛନ୍ତି, ସୁନ୍ଦର କରିଛନ୍ତି, ସୁବଦ୍ଧ କରିଛନ୍ତି ଏବଂ ରସାଣିତ କରି ଅଗଣିତ ପାଠକ ପାଠିକାମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ ଆଜି ଆମେ ଯେଉଁ କଳାମାଣିକ ପ୍ରସଙ୍ଗଟିକୁ ଆଜି ଆଲୋଚନା କରୁଛେ, ଏହି କଳାମାଣିକରେ ପ୍ରସଙ୍ଗଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67ତମ ଛାନ୍ଦରୁ ଆସିଅଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ତାଙ୍କ ମନରେ
ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ହୃଦୟର ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି କବି, ସେହି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ, ବର୍ତ୍ତମାନ ମୁଁ ତୁମ୍ଭମାନଙ୍କ ନିକଟରେ କବିତାର କିଛି ଅଂଶ ପାଠ କରୁଛି। କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ମୁକଳା ମାଣିକରେ, ମୁକଳା ମାଣିକରେ। ନିଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ିବାହୁରେ ହୃଦ ରତ୍ନହାରା, କଳା ମାଣିକରେ, ମୁକଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା